फ्रेंड्स, गुड मॉर्निंग एंड नमस्कार समस्त को। होप कि आप समस्त भलरे थे। आम बहुत भलरे अच्छु, खुशी अच्छु। भगवान के पाखे मोर प्रार्थना कि आप समस्त सब खुशी रुहतु, भलरे रुहतु। चलतु आज ब्लॉग स्टार्ट करिए। कौन हो सब देखिए। चलते आज ब्लॉग स्टार्ट करिए। श्लोक एटी रागिकी शोची। सृष्टि तार कौन गोटे छड़े नहीं गला। कौन करचु किसी कहूने से। श्लोक कौन करचु। श्लोक रागी देखु। श्लोक रागी कौन हो सृष्टि तार गोटे कौन छड़े नहीं जाइए से रागिकी शोची। कितना सुस्त है ये डब्लू। लगता है सब कुछ मुझे खुद ही करना पड़ेगा। क्या बात है, तुम तो मेरे काम की चीज निकले मोटू। डब्लू, अब तुम मेरे कब्जे में हो। अब आएगा मजा। ये ले 2.5 किलो के हाथ वाले, ये ले। मजा आ गया। आखिर मैंने बदला ले ही लिया। मैं तो थक गया। डब्लू, मेरी बंदूक दो। अरे ये क्या कर रहा है। अरे ये क्या कर दिया। सृष्टि श्लोक रिमोट छड़ा छड़ी होउछंती। श्लोक खाइबा समय बहुत हैरान करछि। सृष्टि तार खेलुची भात तरकारी कौन सब रोषे करुची। श्लोक को दउची खाया पाई। सूप पी दे। ये हुए नहीं। आओ दे तो।
ଆମର ବଡ଼ି ଆଳୁ ସଜନା ବାଇଗଣ ତରକାରୀ ହେଇଗଲାଣି ଟିକେ ଓହ୍ଲା ହବ। ମସଲା କଷା ହେଇକି ରଖା ହେଇଛି, ଭେଣ୍ଡି ଗୋଟା ଭଜା ହବ ବୋଲି। ଗୋଟା ଭଜା ହବ ଭେଣ୍ଡି, ସେଥିପାଇଁ ଭେଣ୍ଡିରେ ମସଲା ଦିଆହଉଛି। ଭେଣ୍ଡି ମସଲା ଦିଆ ହେଇ ଗୋଟା ଭଜା ହେଲା, ତାପରେ ଆଳୁ, ଏବେ ଭଜା ହଉଛି ବାଇଗଣ ଝୁଡ଼ଙ୍ଗ। ଏ ହେଉଛି ଆଜିର ଆମର ଖାଇବା, ଭାତ ସହିତ ସଜନା ବଡ଼ି ଆଳୁ ବାଇଗଣ ତରକାରୀ, ଆଳୁ ବାଇଗଣ ଭଜା, ଭେଣ୍ଡି ଗୋଟା ଭଜା, କାକୁଡ଼ି, ପିଆଜ। ସୃଷ୍ଟି ଖାଉଛି। ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ତାହାକୁ ସର୍ବପ୍ରଥମେ ଦେଖିପାରିବେ। ସୃଷ୍ଟି ନାଚ। ଆଜି ଆମର ନଳି ଛଣା ହେଇଛି, ଦେଖନ୍ତୁ 3 ଜଣ ଖାଇକି କ'ଣ ହଉଛନ୍ତି। ନଳି ନୋ ବାଧ୍ୟ ଆଣିବ, ତାକି ଆଣିବ ଚଢ଼ିଯିବ ଯେ ଏଇ ଚଢ଼ିଛ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ କରି ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ତାହାକୁ ସର୍ବପ୍ରଥମେ ଦେଖିପାରିବେ। ଥ୍ୟାଙ୍କ ୟୁ।